O great ones, brave ones, don't stop till the goal is reached. Now, to know about the poem. The Solitary Reaper is a superb panorama of events that slowly and silently glides one to the other. The present poem depicts or shows a solitary highland lass, her sweet song, and the profound effect of the song on the poet. The tone and the tune of the Highland Gal enchant the poet. It holds him mesmerized and spellbound. The poet stands motionless and still as he listens to the song of the gal. ଏହି କବିତାର ଭାବରେ ମଜିବାକୁ ଆପଣମାନଙ୍କୁ ନେଇଯିବି ସେହି ସ୍ଥାନକୁ ସ୍କଟଲ୍ୟାଣ୍ଡର ସେହି ପାହାଡ଼ି ଉପତ୍ୟକାର ପ୍ରୋଭିନ୍ସ ହାଇଲାଣ୍ଡକୁ। ଏ ହେଉଛି ସେହି ଚିତ୍ରିତ ପ୍ରାକୃତିକ ଇଲାକା, ଚାଷକ୍ଷେତ, ଫଳିଛି ଫସଲ। ସ୍କଟଲ୍ୟାଣ୍ଡର ପାହାଡ଼ି ଝିଅଟି ଜୀବନକୁ ଗଢ଼ିବା ବୟସରେ ଜୀବନ ସହ ଲଢ଼େଇ ପୂର୍ବକ କାଟୁଛି ଶସ୍ୟର ଫସଲ। ହାତରେ ଅଛି ଦା ଖଣ୍ଡେ, ବେଣ୍ଡିଂ ସିକେଲ। ଫସଲ କାଟିବା ସହ ତାଳ ଦେଇ ଗାଉଛି ଦୁଃଖଭରା ପ୍ରାଣବନ୍ତ ଗୀତର ସଙ୍ଗୀତ। ସନ୍ଧ୍ୟା ହୋଇ ଆସୁଛି। ଅଟକି ଯାଇଛନ୍ତି ପ୍ରକୃତି ପ୍ରେମୀ କବି ନିଜେ ୱିଲିୟମ ୱର୍ଡସୱର୍ଥ। ଗୀତଟି କବିଙ୍କୁ ଗଭୀର ଭାବରେ କରିଛି ପ୍ରଭାବିତ। ଆଉ ସେହି ବାଟ ଦେଇ ଯାଉଥିବା ପଥଚାରୀମାନଙ୍କ ଉଦ୍ଦେଶ୍ୟରେ କବି କହୁଛନ୍ତି, ବିହୋଲ୍ଡ ହର୍ ସିଙ୍ଗିଲ୍ ଇନ୍ ଦ ଫିଲ୍ଡ। ଚାଷ ଜମିରେ ଏକା ଥିବା ଝିଅଟିକୁ ଚାହଁ। ୟନ୍ ସଲିଟାରୀ ହାଇଲାଣ୍ଡ ଲାସ୍। ସେଠାରେ ଥିବା ସେହି ନିସଙ୍ଗ ପାହାଡ଼ି ଝିଅକୁ ଯିଏକି ରିପିଂ ଆଣ୍ଡ ସିଙ୍ଗିଂ ବାଇ ହରସେଲ୍ଫ, ନିଜେ ଫସଲ କାଟୁଛି ଏବଂ ଗୀତ ଗାଉଛି। ସେହି ବାଟ ଦେଇ ଯାଉଥିବା ପଥିକମାନଙ୍କୁ ପୁଣି କବି କହିଛନ୍ତି, ହେ ପଥିକମାନେ, ଷ୍ଟପ୍ ହିଅର୍, ଏଠାରେ ଟିକେ ଅଟକି ଯାଅ। ଝିଅର ଦୁଃଖଭରା ଗୀତରେ ଅଂଶୀଦାର ହୁଅ। ନାହିଁ ଯଦି କିଛି କାର୍ଯ୍ୟ ବ୍ୟସ୍ତରେ ଯାଉଛ, ତାହେଲେ ଜେଣ୍ଟଲି ପାସ୍, ଧୀର ସ୍ଥିର ଭାବରେ ତୁମ ଗନ୍ତବ୍ୟ ପଥରେ ଚାଲିଯାଅ। ସେ ଗାଉଥିବା ଦୁଃଖଭରା ଗୀତର ସଙ୍ଗୀତ ଧାରାକୁ ବାଧା ଦିଅ ନାହିଁ। ଚାଷ ଜମିରେ ନିସଙ୍ଗ ଭାବରେ ଏକାକୀ ସଙ୍ଗୀତର ତାଳେ ତାଳେ ଫସଲ କାଟୁଥିବା ଝିଅଟିକୁ ଚାହଁ। ଧୀର ଭାବରେ ଠିଆ ହୋଇ ତା ଗୀତ ଶୁଣ। ନାହିଁ ଯଦି କାର୍ଯ୍ୟ ବ୍ୟସ୍ତରେ ଅଛ, ତାହେଲେ ସେ ଗାଉଥିବା ଗୀତରେ ବାଧା ନ ଦେଇ ଧୀର ସ୍ଥିର ଭାବରେ ଚାଲିଯାଅ ବୋଲି କବି ପଥଚାରୀମାନଙ୍କୁ କହୁଛନ୍ତି। ଦି ହାଇଲାଣ୍ଡ ଲାସ୍, ଦି ସ୍କଟିଶ୍ ଗ୍ୟାଲ୍ ଇଜ୍ ରିପିଂ ଆଣ୍ଡ ସିଙ୍ଗିଂ ଇନ୍ ଦ ଫିଲ୍ଡ। ସ୍କଟଲ୍ୟାଣ୍ଡର ପାହାଡ଼ି ଝିଅ ଚାଷ ଜମିରେ ଫସଲ କାଟୁଛି ଏବଂ ଗୀତ ଗାଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ, ଆଜ୍ ଦ ଆକ୍ସନ୍ ଇଜ୍ ଗୋଇଂ ଅନ୍ till the poet arrives. Her reaping the crops and singing the song are in the same rhythm. ଗୀତର ତାଳେ ତାଳେ ସେ ଫସଲ କାଟୁଛି। ପ୍ରେଜେଣ୍ଟ ସିମ୍ପଲ୍ ଅଫ୍ ରିଅଲିଟି। Her song has the profound effect on the poet. ତାର ଗୀତରେ କବି ହୋଇଛନ୍ତି ଗଭୀର ପ୍ରଭାବିତ। ପ୍ରେଜେଣ୍ଟ ସିମ୍ପଲ୍ ଅଫ୍ ରିଅଲ୍ ଫ୍ୟାକ୍ଟ। So the poet says the passers by to stop here or gently pass, as the poet himself does not have any consent to disturb the girl singing in the field. ଚାଷ ଜମିରେ ଗୀତ ଗାଉଥିବା ଝିଅର ଗୀତର ଧାରାକୁ ବାଧା ନ ଦେବା ପାଇଁ ସେ ପଥିକମାନଙ୍କୁ ନୀରବତା ଅବଲମ୍ବନ ପୂର୍ବକ ଠିଆ ହେବା ପାଇଁ ନଚେତ ଚାଲିଯିବା ପାଇଁ କହିଛନ୍ତି। ପ୍ରେଜେଣ୍ଟ ସିମ୍ପଲ୍ ଅଫ୍ ପ୍ରେଜେଣ୍ଟ ଷ୍ଟେଟ୍। ନାଉ ଦ ଟାଇମ୍ ଟୁ କମ୍ ଆକ୍ରସ୍ ଦ ଷ୍ଟାଞ୍ଜା 2। ଆଲୋନ୍ ସି କଟ୍ସ ଆଣ୍ଡ ବାଇଣ୍ଡସ୍ ଦ ଗ୍ରେନ୍। ଏକାକୀ ଝିଅଟି ଫସଲ କାଟି ବାନ୍ଧୁଛି। ଆଣ୍ଡ ସିଙ୍ଗସ୍ ଏ ମେଲାନକଲି ଷ୍ଟ୍ରେନ୍, ଏବଂ ଦୁଃଖପୂର୍ଣ୍ଣ ଗୀତ ଗାଉଛି। ଓ ଲିସିନ୍, ଫର୍ ଦ ଭେଲ୍ ପ୍ରୋଫାଉଣ୍ଡ ଇଜ୍ ଓଭରଫ୍ଲୋଇଂ ୱିଥ୍ ଦ ସାଉଣ୍ଡ। ଶୁଣ ପଥିକମାନେ, ତାର କେମିତି ସଙ୍ଗୀତ ଧ୍ୱନିରେ ସାରା ଉପତ୍ୟକା ଉଛୁଳି ପଡ଼ୁଛି, ପ୍ରକମ୍ପିତ ହେଉଛି। ଚାଷ ଜମିରେ ଏକାକୀ ଫସଲ କାଟି ବାନ୍ଧୁଥିବା ଝିଅର ଦୁଃଖଭରା ସଙ୍ଗୀତର ମୂର୍ଚ୍ଛନାରେ ସାରା ଉପତ୍ୟକା କମ୍ପୁଛି। ଦି ଗ୍ୟାଲ୍ ଆଲୋନ୍ କଟ୍ସ ଆଣ୍ଡ ବାଇଣ୍ଡସ୍ ଦ ଗ୍ରେନ୍ in the field by singing a melancholy strain. ଦୁଃଖଭରା ଗୀତ ଗାଇ ଗାଇ ଝିଅଟି ଚାଷ ଜମିରେ ଫସଲ କାଟି ବାନ୍ଧୁଛି। ପ୍ରେଜେଣ୍ଟ ସିମ୍ପଲ୍ ଅଫ୍ ହାବିଚୁଆଲ୍ ଆକ୍ଟିଭିଟି। ଦି ହୋଲ୍ ଭ୍ୟାଲି ଇଜ୍ ଓଭରଫ୍ଲୋଇଂ ୱିଥ୍ ଦ ସାଉଣ୍ଡ ଅଫ୍ ଦ ସଙ୍ଗ ସଙ୍ଗ ବାଇ ଦ ହାଇଲାଣ୍ଡ ଗ୍ୟାଲ୍। ପାହାଡ଼ି ଝିଅ ଦ୍ୱାରା ଆବୃତ ସଙ୍ଗୀତର ଶବ୍ଦରେ ସାରା ଉପତ୍ୟକା ଉଛୁଳି ପଡ଼ୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ କଣ୍ଟିନ୍ୟୁଅସ୍ ଆକ୍ସନ୍। Stanza 3 is nothing but the comparison of her song with nightingale, European chanting bird, noted for its melodious nocturnal song.
नो नाइटिंगल डिड एवर चांट कौन सी बुलबुल पक्षी एपर्यंत एपरी संगीत गाई नहीं। मोर वेलकम नोट्स टू वारी बैंड्स ऑफ ट्रावेलर्स एते उच्चकोटीर सुमधुर गीत क्लांत यात्रीदल मानक पाई। इन सम सैडी हंट आमंग आरबियन सैंड्स आरब मरुभूमि मध्य थिबा किछि छायायुक्त अंचल जल एवं गछ छाई थिबा स्थान मरुद्यान रे। आरब मरुभूमि मध्य किछि मरुद्यान रे विश्राम नेउथिबा क्लांत यात्री दल समूह पाई एपरी आकर्षणीय सुमधुर संगीत गाई नहीं बुलबुल पक्षी अर्थात नाइटिंगल स्वर ठारू पहाड़ी झीर दुख भरा गीत होइछि अधिक आकर्षणीय और रोमांचकर। नाइटिंगल सिंग्स वेलकम नोट्स इन सम सैडी हंट्स among Arabian sands for weary bands of travelers resting there to relax them from tiredness of their journey in the desert। बुलबुल पक्षी मरुभूमि रे विश्राम यात्री दल मानक पथश्रम लाघव करिया पई आरब मरुभूमि मध्य थिबा किछि छायायुक्त अंचल बा मरुद्यान रे मधुर संगीत गाए। प्रेजेंट सिंपल ऑफ रेगुलर स्टेट नो नाइटिंगल हैज chanted before such welcome notes as the solitary highland girl sings। यही पहाड़ी झील परी एते सुमधुर गीत कौन सी बुलबुल पक्षी एपर्यंत आदौ गाई नहीं। प्रेजेंट परफेक्ट फॉर completed action। Stanza 4 The middle portion of the text has to be discussed here। A voice so thrilling never was heard एभली उच्चकोटीर रोमांचकर स्वर आगुरी शुणा जाई नथिला। इन स्प्रिंग टाइम फ्रॉम द कुकबार्ड बसंत ऋतु रे कोकिलर कंठरू। ब्रेकिंग द साइलेंस ऑफ द सीज अमंग द फार्टेस्ट हेब्रिड्स स्कॉटलैंडर उत्तर पश्चिमर बहु दूर थिबा द्वीपपुंज समूह समुद्र मानक नीरवता को भग्न करी। बसंत ऋतु रे कोकिलर रोमांचकर स्वर स्कॉटलैंडर बहु दूर द्वीपपुंज समूह मध्य थिबा समुद्र मानक नीरवता को भग्न करे। अर्थात पहाड़ी झीर स्वर कोकिलर स्वर ठारू अत्यधिक उच्चकोटीर रोमांचकर। थ्रिलिंग भॉइस केवल कोइलीर किंतु सो थ्रिलिंग भॉइस पहाड़ी झीर। कुकस भॉइस इज थ्रिलिंग कोइलीर स्वर रोमांचकर। प्रेजेंट सिंपल ऑफ रियलिटी इट सिंग्स इन द स्प्रिंग टाइम ब्रेकिंग द साइलेंस ऑफ द सीज अमंग द फार्टेस्ट हेब्रिड्स ऑफ स्कॉटलैंड बसंत ऋतु रे स्कॉटलैंडर बहु दूर द्वीपपुंज समूह मध्य थिबा समुद्रर नीरवता भग्न करी से गाए। प्रेजेंट सिंपल ऑफ हैबिचुअल एक्टिविटी बट द हाईलैंड गर्ल्स वॉइस इज सो थ्रिलिंग दैन द कुकबार्ड किंतु कोइली स्वर ठारू अत्यधिक रोमांचकर होइछि पहाड़ी झीर स्वर। आवर नेक्स्ट स्टेप इज टू लुक इनटू द स्टांजा 5। विल नो वन टेल मी व्हाट सी सिंग्स से केउथि गीत गाउछि मते केही कहि परिबे नाही। Perhaps the plaintive numbers flow for old, unhappy, far off things and battles long ago। संभवतः अविरत दुखपूर्ण गीत गाउछि अतीत रे घटिथिबा दुख विषाद एवं संगठित युद्धर किछि करुण दृश्य को अवलोकन करी। The pleasant girl's song is not intelligible or understandable to the poet as her song is in a dialect। चाषी झील ता मातृभाषा रे गाउछि गीत कवि बुझी पारु नाहंती गीतर प्रकृत अर्थ किंतु नेउछंती भाव। सो द पोएट हिमसेल्फ अज्यूम्स दैट द गर्ल इज सिंगिंग द प्लेंटिव नंबर्स और सैड सॉन्ग्स फ्रॉम द कोर ऑफ हर हार्ट रिकलेक्टिंग हर sorrowful unhappy moments in the past। झीलटी अतीतर युद्ध किंबा किसी दुखद घटना बळी को मन पकाई गीत गाउछि बोली कवि अनुमान करुछंती। Each sentences has present simple in reality। Stanza 6 tells us why the Highland girl is singing the sad song। We have to find it out and share our feelings with her। Or is it some more humbly पहाड़ी झीर गीत अधिकंतु होई थाई पारे साधारण गीत फैमिलियर मैटर ऑफ टुडे जहाँ आजिकालीर साधारण परिचित चिराचरित घटना बा दुर्घटना सह संपृक्त सम नाचुराल सरो लॉस और पेन यह बोधे दैनंदिन जीवनर स्वाभाविक प्रक्रिया जड़ित कौन क्षति बा जंत्रणा जर्जरित दुख दैट हैज बीन जहाँ ता प्रति घटी एंड मे बी अगेन एवं जहाँ पुनर्बार आगक मध्य घटिपारे बोली कवि करिसंती अनुमान। हर सैड सॉन्ग इज सपोज्ड टू बी एन ऑर्डिनरी सॉन्ग ऑफ नेचुरल सरो
sufferings, loss or pain that has been and it may be experienced again to her in the future on her day-to-day life as a familiar matter of concern. ଦୈନନ୍ଦିନ ଜୀବନର ସ୍ୱାଭାବିକ ପ୍ରକ୍ରିୟା ଜନିତ କୌଣସି କ୍ଷତି ବା ଯନ୍ତ୍ରଣା ଜର୍ଜରିତ ଚିରପରିଚିତ ଦୁଃଖ ଯାହା ତା ପ୍ରତି ଘଟିଛି ବା ସମ୍ଭବତଃ ପୁନର୍ବାର ଘଟିବର ଏହା ଏକ ସାଧାରଣ ଗୀତ ବୋଲି ମନେ କରାଯାଏ. ପ୍ରେଜେଣ୍ଟ ସିମ୍ପଲ୍ ଅଫ୍ ଜେନେରାଲ୍ ଟ୍ରୁଥ୍ having passive construction of its own. Stanza 7 describes the Highland Gals musical song which is everlasting till now. Whatever the theme the maiden sang, ଅବିବାହିତ ଝିଅଟି ଗାଉଥିବା ଗୀତର ବିଷୟବସ୍ତୁ ଯାହା ହେଉନା କାହିଁକି, as if her song could have no ending. ତା ଗୀତର ଶେଷ ନାହିଁ, ସେ ଗାଉଥିବା ଗୀତ ଚିରସୁନ୍ଦର ଆନନ୍ଦମୟ. I saw her singing at her work. ଗୀତର ତାଳେ ତାଳେ ଫସଲ କାଟିବାର ଦୃଶ୍ୟ ଦେଖିଛନ୍ତି କବି. and over the sickle bending. ତା ଦା ସାହାଯ୍ୟରେ ନଇଁ ନଇଁ ଚାଷ ଜମିରେ ଦା ସାହାଯ୍ୟରେ ନଇଁ ନଇଁ ସଙ୍ଗୀତର ତାଳେ ତାଳେ ଫସଲ କାଟୁଥିବା ଅବିବାହିତ ଝିଅର ଗୀତର ସଙ୍ଗୀତ ଚିରଦିନ ପାଇଁ କବିଙ୍କ ହୃଦୟରେ ରଖିଯାଇଛି ଛାପ. କବି ଗୀତର ବିଷୟବସ୍ତୁ ଉପରେ ଗୁରୁତ୍ୱ ନ ଦେଇ ଗୀତର ସଙ୍ଗୀତରେ ମଜି ଯାଇଛନ୍ତି, ହଜାଇ ଦେଇଛନ୍ତି ନିଜକୁ. The Highland lass bending over to cut the crops with a sickle is singing the song in the field. ଦା ସାହାଯ୍ୟରେ ଫସଲ କାଟିବାକୁ ନଇଁଥିବା ପାହାଡ଼ି ଝିଅ ଗାଉଛି ଗୀତ. Present progressive for the action is going on till now. Her song is so sweet and profound that her song leaves a permanent mark on poet's heart as if it has no ending. ତା ଗୀତର ମଧୁରତା କବିଙ୍କ ହୃଦୟରେ ସବୁଦିନ ପାଇଁ ରଖିଯାଇଛି ଗଭୀର ଛାପ, ସତେ ଯେପରି ଏ ଗୀତର ଶେଷ ହିଁ ନାହିଁ. ପ୍ରେଜେଣ୍ଟ ସିମ୍ପଲ୍ ଅଫ୍ ନ୍ୟାଚୁରାଲ୍ ଷ୍ଟେଟମେଣ୍ଟ. ଫର୍ ଦ ପୋଏଟ୍ ଦି ଥିମ୍ ଅଫ୍ ହର୍ ସଙ୍ଗ୍ କ୍ୟାରିଜ୍ ନୋ ଇମ୍ପୋର୍ଟାନ୍ସ ଏକ୍ସେପ୍ଟ ମେଲୋଡ଼ିୟସ୍ ମ୍ୟୁଜିକ୍ ଅଫ୍ ହର୍ ସଙ୍ଗ୍. ତା ଗୀତର ବିଷୟବସ୍ତୁ ଅପେକ୍ଷା ଗୀତର ମଧୁରତା ଉପରେ କବି ହୋଇଛନ୍ତି ଭାବାତୁର. ଦି ଲାଷ୍ଟ ୱାନ୍, stanza 8, only shows how the poet himself has impressed much by the rich melodious voice of the singer, the Highland maiden. I listened motionless and still. କବି ଧୀର ସ୍ଥିର ଭାବରେ ଭାବ ସହ ଶୁଣିଲେ ଝିଅଟିର ସୁମଧୁର ଗୀତର ସଙ୍ଗୀତ. and as I mounted up the hill, ପ୍ରକୃତି ପ୍ରେମୀ କବି ପଥାରୂଢ଼ ହୋଇ ପର୍ବତ ଆରୋହଣ କଲେ. the music in my heart I bore long after it was heard no more. ଝିଅଟିର ଗୀତ ଆଉ କେବେ ଶୁଣିବାର ସୁଯୋଗ ନ ମିଳିଲେ ମଧ୍ୟ କବିଙ୍କ ହୃଦୟରେ ସବୁଦିନ ପାଇଁ ଗୁଞ୍ଜରିତ ହେଉଥିଲା ଝିଅର ପ୍ରାଣବନ୍ତ ଗୀତର ସଙ୍ଗୀତ, ଯାହା ଚିର ସୁନ୍ଦର ଏବଂ ସୁଦୂର ପ୍ରସାରୀ. କବି ପାହାଡ଼ ଚଢ଼ି ଚଢ଼ି ଝିଅର ଗୀତଠାରୁ ଅଦୃଶ୍ୟ ହେଲେ ମଧ୍ୟ ସବୁଦିନ ପାଇଁ ତାଙ୍କ ହୃଦୟରେ ଗଭୀର ଛାପର ଗୁଞ୍ଜରଣ ସୃଷ୍ଟି କରିଛି ପାହାଡ଼ି ଝିଅର ଗୀତର ସଙ୍ଗୀତ. The poet listened her song motionlessly without making any movement. However, when he started climbing up the hill, he could not hear her, and the music was inscribed in his heart forever. କବି ପାହାଡ଼ି ଝିଅର ଗୀତ ଧୀର ସ୍ଥିର ଭାବରେ ଶୁଣିଲେ. ଯେତେବେଳେ ସେ ପାହାଡ଼ ଚଢ଼ିବା ଆରମ୍ଭ କଲେ, ସେ ଝିଅର ଗୀତ ଶୁଣିପାରୁନଥିଲେ, କିନ୍ତୁ ତା ମଧୁର ସଙ୍ଗୀତ କବିଙ୍କ ହୃଦୟରେ ସବୁଦିନ ପାଇଁ ରଖିଯାଇଥିଲା ଚିତ୍ରିତ ଛାପ. Both the sentences carry past simple in past reality. That's all details about the full chapter of the poem The Solitary Reaper, written by the English romantic poet William Wordsworth. On the next video, question come answer, the most important for the students appearing class 10 board examination, is to be uploaded with grammatical construction of the sentences with full instructions. Till then, thanks you all ever in Lord.